ଯଦି କୋଉ ଝିଅର ଜୀବନ ସହିତ ଖେଳିକି ତାକୁ ଛାଡ଼ି ଦଉଛି, ଏଭଳି ପୁଅ ଆଉ ଏଭଳି ଝିଅଙ୍କୁ କଣ କରିବ କହିଲ? ରୋଡ ଉପରେ ନଙ୍ଗଳାଟି କରିବ, ବାଇଟଙ୍କ ବହେ ଲଗେଇବ, ଠିଆ କରେଇଦବ। ଯା, ଟୋଟାଲ ଯୀଶୁ ଖ୍ରୀଷ୍ଟ ଭଳିଆ ଗୋଡ ହାତ ବାନ୍ଧିଦବ, ଠିଆ କରେଇଦବ। ମୋ ମତରେ ଆଉ ଯୋଉମାନଙ୍କର ଅତି ଉଠୁଛି, ଯୋଉ ରେଫ୍ କରୁଛନ୍ତି, ତାଙ୍କୁ କଣ କରିବ? ଗୋଡ ହାତ ବାନ୍ଧିଦବ, ଟୋଟାଲ କାଟିକି ଉଡେଇଦବ, ଆଉ ଥିବ ଯେ ବାଳ ଖାଇବୁ। ଏମିତି ହଉନି ନା, ସେଥିପାଇଁ ତାଙ୍କର ଟିକେ କିଛି ଜଣଙ୍କର ଚଉଡା ହେଇଯାଉଛି। ସେ ଟୋକି ହୁଅନ୍ତୁ କି ଟୋକା ହୁଅନ୍ତୁ, କିଛି ଟୋକିଙ୍କର ପଇସା ପ୍ରବଳ ଦରକାର, ମୋଟା ଦରକାର। ମୋଟା ଯୋଉଠି ଭଲ ପଇସା ସେଇଠି ସେମାନେ ଲଭର କଦର କରନ୍ତିନି। କିଛି ପୁଅ ବି ଅଛନ୍ତି ସେମିତି, ଗୋରା ଚମଡା, ସାଇଜ ସାଇଜ ଏଇଭଳିଆ ଟୋକି ହେଇଥିବ, ଖାଲି ଟିକେ ଆମେ ସିଷ୍ଟମ କରିକି ଗୁଲୁଗୁଲୁ ହେଇକି ଛାଡ଼ିଦବୁ। ଝିଅ ବି ହାର୍ଟଲି ଭଲ ପାଇଯାଇଥିବ ପୁଅକୁ, ପୁଅ ଠିକ ଟାଇମରେ ଦାନା ଦେଇ ତାକୁ ଦବ। କିଛି ଝିଅଙ୍କର ଭୁଲ ଅଛି, କିଛି ପୁଅଙ୍କର ଭୁଲ ଅଛି। ମୁଁ ସବୁ ଭାଇ ଭଉଣୀ ମାନଙ୍କୁ ପୁଣି ଥରେ କହି ରଖୁଛି, ଦୟାକରି ଆପଣମାନେ ଏମିତି ଡିସିସନ ନିଅନ୍ତୁ ନାହିଁ ଆଜ୍ଞା। ରାଣୀ ପଣ୍ଡା ଲାଇଫରେ ବି ବହୁତ ଜିନିଷ ଆସିଛି, ବହୁତ କିଛି ଆସିଛି। ସେ ଚାହିଁଥିଲେ ସୁଇସାଇଡ୍ କରିସାରନ୍ତାଣି, କିନ୍ତୁ ସେ ସୁଇସାଇଡ୍ କରିନି ଆଜ୍ଞା। ଏବେ ବି ରାଣୀ ପଣ୍ଡା ବଞ୍ଚିଛି, ଆଗକୁ ବି ଚେଷ୍ଟା କରିବ ସଂଘର୍ଷ କରି ବଞ୍ଚିବା ପାଇଁ। ରାଣୀ ପଣ୍ଡାକୁ ଯେତିକି ନିନ୍ଦା ଅପମାନ ଦିଆଯାଇଛି, ବୋଧେ କାହାକୁ ଦିଆଯାଇ ନଥିବ। ଆଉ ସୋନାଲି ଭଉଣୀ, ତମକୁ ମୁଁ କଣ କହିବି, ମୋ ପାଟିରେ କିଛି ଭାଷା ଆସୁନି। ତମକୁ କହିବା ପାଇଁ ମୋ ପାଖରେ ଆଉ କିଛି ଶବ୍ଦ ନାହିଁ। ଯଦି ତମେ ଠିକରେ ଅଛ, ମୁଁ ରିକ୍ୱେଷ୍ଟ କରୁଛି, ତମଠୁ ବହୁତ ସାନ ହବ, ଗଣମାଧ୍ୟମରେ ଲୋକମାନଙ୍କୁ ଏମିତି କିଛି କଥା କୁହ ଯୋଉ ଫଳରେ କି ଲୋକମାନେ ତମକୁ ବିଶ୍ୱାସ କରିବେ, ନାଇଁ ଜାଣିବେ ଯେ ନାଇଁ, ତମର କିଛି ଭୁଲ ନାହିଁ। ତମେ ଭଲ ଭାବରେ ଜାଣିଛ ରାଣୀ ପଣ୍ଡା ମୁଣ୍ଡ ଖରାପ କି ରାଣୀ ପଣ୍ଡା ମୁଣ୍ଡ ଭଲ। ମୋ ମୁହଁ ଖୋଲିବା ପାଇଁ ଚେଷ୍ଟା କରନି। ମୁଁ ଆବଶ୍ୟକ ପଡ଼ିଲେ ଭାଷା କହେ, ବିନା ଆବଶ୍ୟକରେ ଭାଷା କହେନି। ମୋ ସାଙ୍ଗରେ ଲାଗିଲେ ମୁଁ ଭାଷା କହେ, ମୋ ସାଙ୍ଗରେ ନ ଲାଗିଲେ ମୁଁ ବହୁତ ଭଲରେ କଥାବାର୍ତ୍ତା କରେ ସମସ୍ତଙ୍କ ସହିତ। ରାଣୀ ପଣ୍ଡା ଠାରୁ ଭଲ ମଣିଷ ଦୁନିଆରେ ଖୋଜିଲେ ବି ଆପଣମାନେ ପାଇବେ ନାହିଁ, ଆଉ ରାଣୀ ପଣ୍ଡା ଠାରୁ ପରମ ବି ଦୁନିଆରେ ଖୋଜିଲେ ପାଇବେ ନାହିଁ। ମୁଁ କହିଦଉଛି ଆପଣମାନଙ୍କୁ, ମତେ ଗୋଟେ ଭଉଣୀ ହିସାବରେ ଦେଖିଲେ ମୋ ଠାରୁ ଭଉଣୀର ସମ୍ମାନ ପାଇବେ, ମତେ ମା ବୋଲି ଭାବିଲେ ମାର ସମ୍ମାନ ପାଇବେ, ଗୋଟେ ଦେବୀ ବୋଲି ଭାବିଲେ ଦେବୀର ସମ୍ମାନ ପାଇବେ, ଆଉ ମତେ ଭାବିଲେ ସମ୍ମାନ ପାଇବେ। ନିଜର ଇଜ୍ଜତ ଯିବ, ମୋର କିଛି ହବନି, ଏଇଟା ମନେ ରଖିଥାନ୍ତୁ। ଗୋଟେ ମା ପାଖରୁ ଯେତେବେଳେ ଗୋଟେ ପୁଅଟେ ଚାଲି ଯାଉଛି, ସେ ମାକୁ କୋଉ ଭଳି କଷ୍ଟ ଲାଗୁଥିବ ଆପଣ ବିଶ୍ୱାସ କରିବେନି। ମୁଁ ସକାଳୁ ଦେଖିକି ଏସବୁ ଟେନସନ, ସକାଳୁ ଦେଖିକି ଟେନସନ, ମୋବାଇଲ ଖୋଲୁ ଖୋଲୁ ଏଇ ବାଞ୍ଝ ବେପାର, ସେ ସୌମ୍ୟ ସୋନାଲି, ସୌମ୍ୟ ସୋନାଲି। ଆଉ ସୋନାଲି ଭଉଣୀ, ତମକୁ ମୁଁ କଣ କହିବି, ମୋ ପାଟିରେ କିଛି ଭାଷା ଆସୁନି। ତମକୁ କହିବା ପାଇଁ ମୋ ପାଖରେ ଆଉ କିଛି ଶବ୍ଦ ନାହିଁ। ଯଦି ତମେ ଠିକରେ ଅଛ, ମୁଁ ରିକ୍ୱେଷ୍ଟ କରୁଛି, ତମଠୁ ବହୁତ ସାନ ହବ, ଗଣମାଧ୍ୟମରେ ଲୋକମାନଙ୍କୁ ଏମିତି କିଛି କଥା କୁହ ଯୋଉ ଫଳରେ କି ଲୋକମାନେ ତମକୁ ବିଶ୍ୱାସ କରିବେ, ନାଇଁ ଜାଣିବେ ଯେ ନାଇଁ, ତମର କିଛି ଭୁଲ ନାହିଁ। ତମେ ନାହିରେ ତେଲ ପକେଇ ଘରେ ଶୁଅନି। ଆଉ ତମେ କି ତମ ବନ୍ଧୁବାନ୍ଧବ ଭିତରୁ ଯଦି ରାଣୀ ପଣ୍ଡାର ଲାଇଭ କିଏ ଦେଖୁଥିବେ, ମୋର ଅନେଲ ଗୋଟେ ବାଳ ମୋର ବଙ୍କା କରିବନି, ବାଳ ମୋର ଉପାଡ଼ି ପାରିବନି। ଜାଣିଛ ମୁଁ କୋଉ ଭଳିଆ ଜନ୍ତୁ, ଜାଣିଛ ତ? ମୁଁ ନ୍ୟାୟରେ ସବୁବେଳେ ରହେ। ଯଦି ସୋନାଲି ଭଉଣୀ ତମର କିଛି ଭୁଲ ନାହିଁ, ତାହେଲେ ତମେ ଦୟାକରି ଗଣମାଧ୍ୟମରେ ଆସି କୁହ, ପ୍ରୁଫ ଦେଖାଅ, ସବୁର ପ୍ରୁଫ। ତମେ ଘରେ ଶୋଇଲେ ହେବନି, ତମ ପାଇଁ ଜଣଙ୍କ ଜୀବନ ଚାଲି ଯାଇଛି। ସିଏ ଯଦି ମଲା ପୂର୍ବରୁ ସୁଇସାଇଡ ନୋଟରେ ଲେଖିନଥାନ୍ତା ଯେ ମୋ ମରିବା ପାଇଁ ଏଇ ଲୋକଟେ ଦାୟୀ, ତାହେଲେ ଲୋକମାନେ ତମକୁ ଏତେ ନିନ୍ଦା ଅପମାନ ଦେଇନଥାନ୍ତେ। ତୁମେ ଭାବୁଛ କି ତୁମେ ଗୋଟେ ବହୁତ ବଡ କାମ କରିଦେଇଛ? ଆମ ଇଣ୍ଡଷ୍ଟ୍ରିରେ ଆଉ କିଛି ଜଣ ବି ଅଛନ୍ତି ଯାହାଙ୍କ ପାଇଁ ପୁଅଙ୍କ ଜୀବନ ଚାଲି ଯାଇଛି। କଣ ତମକୁ ଇଜ୍ଜତ ମିଳୁଛି? ଆପଣଙ୍କୁ କିଛି ଇଜ୍ଜତ ମିଳୁଛି କି? ଇଜ୍ଜତ ଯାଉଛି, ବୁଝିଲ ନା ନାହିଁ? ଆକ୍ଚୁଆଲି ଏଇ ଟାଇପର କିଛି ଝିଅ ମାନଙ୍କୁ ନା କଣ ଦରକାର ଜାଣିଛ? ଯୋଉମାନେ ଏଭଳି କାମ କରନ୍ତି, ଗୋଟେ ମା ଠାରୁ ଗୋଟେ ପୁଅକୁ ଛଡେଇ ନିଅନ୍ତି, ଗୋଟେ ଭଲ ପାଇବାର ମହତ୍ଵ ବୁଝନ୍ତି ନାହିଁ, ସେ ପୁଅ ହଉ କି ଝିଅ ହଉ। ଗୋଟେ ପୁଅ ବି ଯଦି ଭଲ ପାଇବାର ମହତ୍ଵ ବୁଝୁନି, ଯଦି କୋଉ ଝିଅର ଜୀବନ ସହିତ ଖେଳିକି ତାକୁ ଛାଡି ଦଉଛି, ଏଭଳି ପୁଅ ଆଉ ଏଭଳି ଝିଅଙ୍କୁ କଣ କରିବ କହିଲ? ରୋଡ ଉପରେ ନଙ୍ଗଳାଟି କରିବ, ବାଇଡଙ୍କ ବହେ ଲଗେଇବ, ଠିଆ କରେଇଦବ, ଯା ଟୋଟାଲ ଯୀଶୁ ଖ୍ରୀଷ୍ଟ ଭଳିଆ ଗୋଡ ହାତ ବାନ୍ଧିଦବ, ଠିଆ କରେଇଦବ। ମୋ ମତରେ ଆଉ ଯୋଉମାନଙ୍କର ଅତି ଉଠୁଛି, ଯୋଉ ରେଫ୍ କରୁଛନ୍ତି, ତାଙ୍କୁ କଣ କରିବ? ଗୋଡ ହାତ ବାନ୍ଧିଦବ, ଟୋଟାଲ କାଟିକି ଉଡେଇଦବ, ଆଉ ଥିବ ଯେ ବାଳ ଖାଇବୁ। ଏମିତି ହଉନି ନା, ସେଥିପାଇଁ ତାଙ୍କର ଟିକେ କିଛି ଜଣଙ୍କର ଚଉଡା ହେଇଯାଉଛି। ସେ ଟୋକି ହୁଅନ୍ତୁ କି ଟୋକା ହୁଅନ୍ତୁ, କିଛି ଟୋକିଙ୍କର ପଇସା ପ୍ରବଳ ଦରକାର, ମୋଟା ଦରକାର, ମୋଟା ଯୋଉଠି ଭଲ ପଇସା ସେଇଠି ସେମାନେ ଲଭର କଦର କରନ୍ତିନି। କିଛି ପୁଅ ବି ଅଛନ୍ତି ସେମିତି, ଗୋରା ଚମଡା, ସାଇଜ ସାଇଜ ଏଇଭଳିଆ ଟୋକି ହେଇଥିବ, ଖାଲି ଟିକେ ଆମେ ସିଷ୍ଟମ କରିକି ଗୁଲୁଗୁଲୁ ହେଇକି ଛାଡିଦବୁ। ଝିଅ ବି ହାର୍ଟଲି ଭଲ ପାଇଯାଇଥିବ ପୁଅକୁ, ପୁଅ ଠିକ ଟାଇମରେ ଦାନା ଦେଇ ତାକୁ ଦବ। କିଛି ଝିଅଙ୍କର ଭୁଲ ଅଛି, କିଛି ପୁଅଙ୍କର ଭୁଲ ଅଛି। ମୁଁ ସବୁ ଭାଇ ଭଉଣୀ ମାନଙ୍କୁ ପୁଣି ଥରେ କହି ରଖୁଛି, ଦୟାକରି ଆପଣମାନେ ଏମିତି ଡିସିସନ ନିଅନ୍ତୁ ନାହିଁ ଆଜ୍ଞା। ରାଣୀ ପଣ୍ଡା ଲାଇଫରେ ବି ବହୁତ ଜିନିଷ ଆସିଛି, ବହୁତ କିଛି ଆସିଛି। ସେ ଚାହିଁଥିଲେ ସୁଇସାଇଡ କରିସାରନ୍ତାଣି, କିନ୍ତୁ ସେ ସୁଇସାଇଡ କରିନି ଆଜ୍ଞା। ଏବେ ବି ରାଣୀ ପଣ୍ଡା ବଞ୍ଚିଛି, ଆଗକୁ ବି ଚେଷ୍ଟା କରିବ ସଂଘର୍ଷ କରି ବଞ୍ଚିବା ପାଇଁ। ରାଣୀ ପଣ୍ଡାକୁ ଯେତିକି ନିନ୍ଦା ଅପମାନ ଦିଆଯାଇଛି ବୋଧେ କାହାକୁ ଦିଆଯାଇ ନଥିବ।